হ্যালো। হ্যালো, আমি কি মতো কি কষ্ট দিচ্ছ? তোমার only yours. I love you, Sia. Love you as well. ମୁଁ ତୁମକୁ ଏତେ ଦିନ ହେଲା ସମୟ ଦଉଛି, ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବ ନା? ତମେ ମୋ ନମ୍ବର ପାଇଲ ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା? ପ୍ରେମ ମଣିଷକୁ ବିଶ୍ୱାସ କରିଦିଏ। ମୁଁ ଏସବୁ ବରଦାସ୍ତ କରିପାରୁନି। Lidar. না